4 କୋଟିରୁ ଉର୍ଦ୍ଧ୍ୱ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ନିର୍ମାଣ ହେବ 3ଟି ନୂତନ ଗୃହ। ଆଜି ପୂର୍ବତନ ମନ୍ତ୍ରୀ ତଥା ନିମାପଡ଼ା ବିଧାୟକ ସମୀରଞ୍ଜନ ଦାସଙ୍କ ଦ୍ୱାରା ବଳଙ୍ଗା ମହାବିଦ୍ୟାଳୟରେ 70 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନୂତନ ଗୃହର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ସେଭଳି ଖେଲାରଠାରେ ଥିବା ବାଣୀଶ୍ରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 69 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନୂତନ ଗୃହର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ପରେ ଇନ୍ଦିରା ଗାନ୍ଧୀ ମହିଳା ବିଦ୍ୟାଳୟରେ 1 କୋଟି 6 ଲକ୍ଷ ଟଙ୍କା ବ୍ୟୟ ଅଟକଳର ମୂଲ୍ୟରେ ନୂତନ ଗୃହର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ବିଧାୟକ। ଏହି 3ଟି ପ୍ରକଳ୍ପର କାର୍ଯ୍ୟ 4 ମାସ ଭିତରେ ଶେଷ ହେବ ବୋଲି ବିଧାୟକ ପ୍ରକାଶ କରିଛନ୍ତି। ଆମର ବଳଙ୍ଗା ଆମର ଡିଗ୍ରୀ ଏବଂ ସେକେଣ୍ଡାରୀ ସ୍କୁଲ ଏବଂ କଅଁରପୁରର ଆମର ସେକେଣ୍ଡାରୀ ସ୍କୁଲ ଯେଉଁଟା କହୁଛି ବାଣୀଶ୍ରୀ କଅଁରପୁର ସେକେଣ୍ଡାରୀ ସ୍କୁଲ ଆଉ ବାକି ଇନ୍ଦିରା ଗାନ୍ଧୀ ଗାର୍ଲସ ସେକେଣ୍ଡାରୀ ଏ 3ଟାକ ସ୍କୁଲର ଆଜି ଆମେ ମହାବିଦ୍ୟାଳୟର ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। 6, 16 ଏବଂ 3 ଏହିପରି ଭାବରେ 3ଟି ମହାବିଦ୍ୟାଳୟକୁ ଅର୍ଥ ମଞ୍ଜୁର କରାଯାଇଥିଲା ଗଣଶିକ୍ଷା ବିଭାଗ ତରଫରୁ। ତେଣୁ ତା'ର ଟେଣ୍ଡର ପ୍ରକ୍ରିୟା ସରି ଆନୁଷ୍ଠାନିକ ଭାବରେ ହୋଇଛି ଏବଂ 4 ମାସ ଭିତରେ ଏ ବିଦ୍ୟାଳୟ ଗୁଡ଼ିକ ତା'ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ନିମାପଡ଼ାର ବିବେକାନନ୍ଦଙ୍କ ରିପୋର୍ଟ, ସନ୍ଷ୍ଟାର୍ ଟିଭି।